ଆମ ଗପ। ଆଜି ଆମେ ଶୁଣିବା ଠେକୁଆର ବୁଦ୍ଧି। ଗୋଟିଏ ବଡ଼ ଜଙ୍ଗଲ। ଜଙ୍ଗଲ ଭିତରେ ହରିଣ, ଠେକୁଆ, ବିଲୁଆ, ଶୁଗାଳ, ଗଧ ଆଦି ପଶୁମାନେ ରହୁଥାନ୍ତି। ଜଙ୍ଗଲ ଭିତରେ ଗୋଟିଏ ଗୁମ୍ଫା ଥାଏ। ଗୁମ୍ଫା ଭିତରେ ଜଙ୍ଗଲର ମହାରାଜା ମହାବଳ ବାଘ ରହୁଥାଏ। ଦିନେ ସକାଳେ ମହାରାଜା ଗୋଟିଏ ସଭା ଡାକିଲେ। ସଭାରେ ସବୁ ପଶୁ ପକ୍ଷୀ ଆସି ଉପସ୍ଥିତ ହେଲେ। ମହାରାଜା କହିଲେ, ମୁଁ ବୁଢା ହେଇଗଲିଣି, ଆଉ ଶିକାର କରିବାର ଶକ୍ତି ମୋ ଦେହରେ ନାହିଁ। ତୁମେମାନେ ସବୁ ଜଣ ଜଣ କରି ପାଳି କରି ଆଣି ଖାଇବାକୁ ଦବ ମତେ, ବୁଝିଲ ସବୁ? ଯିଏ ମୋ ପାଇଁ ଖାଇବାକୁ ନ ଆଣିବ ମୁଁ ତାକୁ ହିଁ ଖାଇବି। ବିଲୁଆ ମୋର ମନ୍ତ୍ରୀ ରହିବ, ସିଏ ଏସବୁ କାର୍ଯ୍ୟର ତଦାରଖ କରିବ। ତୁମେମାନେ ଠିକ ରୂପରେ କାର୍ଯ୍ୟ କରୁଛ କି ନାହିଁ ସିଏ ମତେ ଖବର ଦବ। ଏତିକି କହି ସଭା ମୁଁ ସଂଘ କରୁଛି। ସଭା ସଂଘ ହେବା ପରେ ମହାରାଜା ଗୁମ୍ଫା ଭିତରକୁ ଚାଲିଗଲେ। ପଶୁ ପକ୍ଷୀ ମାନଙ୍କ ଭିତରେ ଆଲୋଚନା ହେଲା, ଜଙ୍ଗଲରେ ଖାଦ୍ୟ ଆସିବ କେଉଁଠୁ ମହାରାଜାଙ୍କ ପାଇଁ? ବିଲୁଆ ମହାରାଜାଙ୍କର ତ ମନ୍ତ୍ରୀ ହୋଇଥିବାରୁ ସେ ପଶୁ ପକ୍ଷୀ ମାନଙ୍କର ଆଲୋଚନାରେ ସାମିଲ ହେଲା ନାହିଁ। ମାଟି ତଳେ କରିଥିବା ଗାତକୁ ଶୋଇବାକୁ ଗଲା। ତା ପରଦିନ ସକାଳେ ବିଲୁଆ ହରିଣକୁ ନେଇ ଗୁମ୍ଫା ପାଖରେ ଯାଇ ପହଞ୍ଚିଲା। ବିଲୁଆ କହିଲା, ମହାରାଜ, ଆଜି ହରିଣର ପାଳି ଥିଲା। ସିଏ ଆପଣଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିପାରି ନାହିଁ, ସେଥିପାଇଁ ଆପଣଙ୍କ ଖାଦ୍ୟ ସେ ନିଜେ। ମହାରାଜଙ୍କୁ କହିସାରି ବିଲୁଆ ଫେରି ଆସିଲା। ମାଟି ତଳେ ଥିବା ଗାତ ଭିତରକୁ ଯାଇ ଶୋଇ ପଡ଼ିଲା। ପଶୁ ପକ୍ଷୀ ମାନଙ୍କ ଭିତରେ ଭାଳୁନି ପଡ଼ିଲା, ଯଦି ମହାରାଜା ସବୁଦିନେ ଆମ ବନ୍ଧୁ ଭାଇ ମାନଙ୍କୁ ଖାଇଦେବେ ତାହେଲେ ଆମ ବଂଶ ଲୋପ ହୋଇଯିବ। ସେ କଥା ଶୁଣି ଠେକୁଆ କହିଲା, କାଲି ମୋ ପାଳି ଅଛି, ଯେମିତି ହେଲେ ବି ମହାରାଜାକୁ ପାନେ ଚଖେଇବାକୁ ପଡ଼ିବ। ତା ପରଦିନ ସକାଳେ ଠେକୁଆ ବିଲୁଆର ଗାତ ଭିତରକୁ ଯାଇ କହିଲା, ମନ୍ତ୍ରୀ ମହାଶୟ, ମହାରାଜାଙ୍କୁ ଖାଇବାକୁ ଦେବା ପାଳି ମୋର ଅଛି। ଆପଣ କାହିଁକି ଏତେ ବାଟ ଚାଲିକି ଯିବେ ଖରାରେ? ମୁଁ ନିଜେ ଯାଉଛି। ସେ କଥା କହିବାକୁ ଆପଣଙ୍କ ପାଖକୁ ଆସିଥିଲି। ଏହା କହି ଠେକୁଆ ବାଘ ଗୁମ୍ଫାକୁ ଚାଲିବାକୁ ଆରମ୍ଭ କଲା। ଠେକୁଆ ଗୁମ୍ଫାରେ ପହଞ୍ଚି କହିଲା, ମହାରାଜ, ଆଜି ମୋ ପାଳି। ମୁଁ ଆପଣଙ୍କ ପାଇଁ ଗୋଟେ ବଡ ପଶୁଟି ଆଣିଛି। ମହାରାଜା କହିଲେ, କାହିଁ? ମୁଁ ଦେଖି ପାରୁନାହିଁ। ଠେକୁଆ କହିଲା, ମହାରାଜ, ମୁଁ ଛୋଟ ପଶୁଟିଏ, ଏତେ ବଡ ପଶୁଟିକୁ କେମିତି ଆଣିବି? ସେଥିପାଇଁ ଆପଣଙ୍କୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ବାଘ କହିଲା, ହଉ ଚାଲ ଯିବା। এই କଥା କହି ଗୁମ୍ଫା ବାହାରକୁ ବାହାରିଲେ ମହାବଳ ବାଘ। ଗୁମ୍ଫା ବାହାରକୁ ବାହାରିବା କ୍ଷଣି ଠେକୁଆ ଦୌଡ଼ିବାକୁ ଲାଗିଲା। ମହାବଳ ବାଘ ତା ପଛରେ ଦୌଡ଼ିବାକୁ ଆରମ୍ଭ କଲା। ଠେକୁଆ ଆହୁରି ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। ମହାବଳ ବାଘ ଆହୁରି ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। ମହାବଳ ବାଘ ବୁଢା ହୋଇଯାଇଥିବାରୁ ହାଲିଆ ହୋଇଗଲା। ଠେକୁଆ ଯାଇ ବିଲୁଆ ଗାତ ଭିତରେ ପଶିଗଲା। ଛୋଟ ଗାତଟେ ହେଇଥିବାରୁ ବାଘ ଗାତ ଭିତରକୁ ଯାଇପାରିଲା ନାହିଁ। ସେ ଗାତ ସାମ୍ନାରେ ଅପେକ୍ଷା କରି ବସି ରହିଲା। ଗାତ ଭିତରେ ବିଲୁଆ ଶୋଇଥାଏ। ଠେକୁଆ ଗାତ ଭିତରକୁ ଯାଇ ମନ୍ତ୍ରୀ ମହାଶୟଙ୍କର ଜୟ ହୋ ଜୟ ହୋ। ବିଲୁଆ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ମହାମନ୍ତ୍ରୀ, ଆମେ ମାନେ ଭାବୁଛୁ ଆପଣ ହିଁ ଆମର ମହାରାଜା ହେବେ, କାରଣ ମହାରାଜା ତ ବୁଢା ହେଇଗଲେଣି। ତାଙ୍କ ପରେ ଏତେ ବଡ ରାଇଜ ଚଳେଇବ କିଏ? ତା ଛଡା ଆପଣଙ୍କ ଭଳି ବୁଦ୍ଧିମାନ କାହିଁ ଆମ ରାଇଜରେ ତ ସେମିତି କେହି ନାହାନ୍ତି। ଚାଲନ୍ତୁ ରାଜ୍ୟ ପରିଦର୍ଶନ କରି ଆସିବେ, ଆମକୁ ଭାରି ଖୁସି ଲାଗିବ। ମହାବଳ ବାଘ କହିଲା, ତୁ ଏଡ଼ିକି ବକଟେ, ଯିବୁ କୁଆଡେ? ଆଜି ନହେଲେ ତ କାଲି ଏ ଗୁମ୍ଫା ବାହାରକୁ ବାହାରିବୁ, ସେତେବେଳେ ମୁଁ ତତେ ଖାଇବି। ଗାତ ବାହାରେ ବାଘ ତ ଜଗି ବସି ରହିଥାଏ। ରାଗିକି ଜର୍ଜର ହୋଇଯାଇଥାଏ। ବିଲୁଆ ଯେମିତି ଗାତ ବାହାରକୁ ବାହାରି ଆସିଛି, ବାଘ ତାକୁ ମାରି ଖାଇଦେଲା। ଖାଇସାରି ବାଘ ଗୁମ୍ଫା ଭିତରକୁ ଗଲା। ବିଲୁଆ ମରିଗଲା ପରେ ଆଉ କୋଉ ପଶୁ ପକ୍ଷୀ ମାନେ ଗୁମ୍ଫା ଭିତରକୁ ଗଲେ ନାହିଁ। ଖାଦ୍ୟ ଅଭାବରୁ ବାଘଟା ମରିଗଲା। ଜଙ୍ଗଲର ପଶୁ ପକ୍ଷୀ ମାନେ ଖୁସିରେ ନାଚି ଉଠିଲେ। ମୋ ଗପଟି ସଇଲା, ଫୁଲ ଗଛଟି ତାକ୍ ଦିନା ଦିନ ନାଚିଲା।